ଆପଣମାନଙ୍କ ପାଇଁ ଖୁସି ଖବର, ଫାଇନାଲି ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏବେ ବହୁତଟେ ରୁଲ୍ସ ବଦଳି ଯାଇଛି। ଅଣ୍ଡର ପ୍ରୋସେସ୍ ଯଦି ଦେଖାଉଛି କିମ୍ବା ରାସନ କାର୍ଡ଼ରେ ଆପଣଙ୍କ ନାଁ ନାହିଁ, ତେବେ ବି ଆପଣ ପାଇପାରିବେ ସୁଭଦ୍ରା ଟଙ୍କା। ସଭିଙ୍କ ମନରେ ଗୋଟେ କଥା ଥିବ, ପ୍ରଥମେ ମୁଁ ଆପ୍ଲାଏ କରିଥିଲି, ମୋର ଆସିଲାନି କାହିଁକି? ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଯଦି ଆପଣଙ୍କର ସୁଭଦ୍ରା ଫର୍ମରେ ଅଣ୍ଡର ପ୍ରୋସେସ୍, ପେଣ୍ଡିଂ କିମ୍ବା ରିଜେକ୍ଟ ଦେଖାଉଛି, କୁଇକଲି ଆପଣ ଗ୍ରେଭେନ୍ସି ଫିଲ୍ଅପ୍ କରିଦିଅନ୍ତୁ। କେମିତି କରିବେ ଭାବୁଛନ୍ତି ନା? ବ୍ୟସ୍ତ ହେବାର ନାହିଁ, ନିଜ ମୋବାଇଲରେ ଆପଣ କରିପାରିବେ। ଏ ବିଷୟରେ ଫୁଲ୍ ଭିଡ଼ିଓ ମୁଁ ଆଗରୁ କରିସାରିଛି, ଆମ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ବହୁତ ନ୍ୟୁଜ୍ ଆସିବାରେ ଲାଗିଛି ସୁଭଦ୍ରା ଟଙ୍କା କେବେ ଆସିବ ବୋଲି, ହେଲେ କୌଣସି ଡେଟ୍ କିଛି କନଫର୍ମ ହେଇନାହିଁ। ତ ବହୁତ ଜଲ୍ଦି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଆପଣଙ୍କ ସୁଭଦ୍ରା ଫର୍ମ ଯଦି ପୂର୍ବରୁ ଅଣ୍ଡର ପ୍ରୋସେସ୍ କିମ୍ବା ରିଜେକ୍ଟ ଦେଖାଉଛି, ଗ୍ରେଭେନ୍ସି ଜଲ୍ଦି ଜଲ୍ଦି କରିନିଅନ୍ତୁ। କେମିତି କରିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯାଇ ଦେଖିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇ ଗ୍ରେଭେନ୍ସି ଫିଲ୍ଅପ୍ କରିଦିଅନ୍ତୁ। ତ ଏ ଥିଲା ଆଜିର ସୁଭଦ୍ରା ଅପଡେଟ୍। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।